ନମସ୍କାର ଦର୍ଶକ ବନ୍ଧୁ। ଅଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିରୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାକୁ ଶୁଣିଲେ ବୋଧହୁଏ ଆପଣମାନଙ୍କୁ ବିଶ୍ୱାସ ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ମେଗା ଧାରାବାହିକ ଜଗତର ଜଣେ ବେଶ୍ ଜଣାଶୁଣା ଏବଂ ଲୋକପ୍ରିୟ ଅଭିନେତା ଅଭିଜିତ ପାତ୍ର ସଦାଦିନ ପାଇଁ ସିରିଏଲ୍ ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିଦେଇଛନ୍ତି। ଆପଣମାନେ ସମସ୍ତେ ତରଙ୍ଗ ଟିଭିର ସୁପରହିଟ୍ ମେଗା ସିରିଏଲ୍ ତୁ ରାଜା ମୁଁ ରାଣୀ ନିଶ୍ଚୟ ଦେଖିଥିବେ। ଏହି ସିରିଏଲରେ ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରି ଅଭିଜିତ ଘରେ ଘରେ ବେଶ୍ ପରିଚିତ ହୋଇପାରିଥିଲେ। ତାଙ୍କର ଦମଦାର ଅଭିନୟ ଏବଂ ଷ୍ଟାଇଲ୍ ଲକ୍ଷ ଲକ୍ଷ ଦର୍ଶକଙ୍କ ମନ ଜିଣିଥିଲା। ତେବେ ଏହି ସିରିଏଲଟି ଶେଷ ହେବା ପରେ ସୋସିଆଲ ମିଡିଆରେ ଏକ ଖବର ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଯେ ସେ ଆଉ କେବେ ବି କୌଣସି ଟିଭି ସିରିଏଲରେ ନଜର ଆସିବେ ନାହିଁ। ତାଙ୍କ ପ୍ରଶଂସକମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା କି, ଏତେ ସଫଳତା ପାଇବା ପରେ ବି ଅଭିଜିତ କାହିଁକି ଏଭଳି ନିଷ୍ପତ୍ତି ନେଲେ? ଏବେ ନିଜେ ଅଭିଜିତ ଏହି ରହସ୍ୟ ଉପରୁ ପରଦା ହଟାଇଛନ୍ତି। ସେ କହିଛନ୍ତି ଯେ ସେ ନିଜର ଚାକିରି ଛାଡ଼ି ଏହି ଗ୍ଲାମର ଦୁନିଆକୁ କେବଳ ସିରିଏଲ କରିବା ପାଇଁ ଆସିନଥିଲେ, ବରଂ ବଡ଼ ପରଦା ଅର୍ଥାତ୍ ଓଡ଼ିଆ ସିନେମାର ମୁଖ୍ୟ ନାୟିକା ସାଜିବା ତାଙ୍କର ସ୍ୱପ୍ନ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିରାଶ ହେବାର ଆଦୌ ଆବଶ୍ୟକତା ନାହିଁ। ଭଲେ ହିଁ ଅଭିଜିତଙ୍କୁ ଆପଣ ଆଉ ମେଗା ସିରିଏଲରେ ଦେଖିବାକୁ ପାଇବେନି, କିନ୍ତୁ ସେ ଆପଣଙ୍କ ମନୋରଞ୍ଜନ କରିବା ବନ୍ଦ କରିବେ ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ଆଗାମୀ ଦିନରେ ସେ ବିଭିନ୍ନ ମ୍ୟୁଜିକ୍ ଭିଡିଓ, ଟେଲି ସିନେମା ଏବଂ ୱେବ୍ ସିରିଜ୍ ମାଧ୍ୟମରେ ସବୁବେଳେ ଆପଣମାନଙ୍କ ଗହଣରେ ରହିବେ। ତେବେ ଅଭିଜିତ ପାତ୍ରଙ୍କର ଏହି ବଡ଼ ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି? ଆପଣ ତାଙ୍କୁ ଓଡ଼ିଆ ସିନେମାର ମୁଖ୍ୟ ନାୟକ ଭାବେ ଦେଖିବାକୁ କେତେ ଆଗ୍ରହୀ? ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଅଲିଉଡ଼ର ଏମିତି ଆହୁରି ଅନେକ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।